ଦକ୍ଷିଣାଞ୍ଚଳ ଆରଡିସିଙ୍କ ସୀମାନ୍ତ ଅଞ୍ଚଳ ପରିଦର୍ଶନ। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗ୍ରାମକୁ ଲାଗି ରହିଥିବା ଆନ୍ଧ୍ର ରାଜ୍ୟ ସୀମା ବିବାଦ ଥବିବାର ନାଁ ଧରୁନଥିବା ବେଳେ ଶନିବାର ଦକ୍ଷିଣାଞ୍ଚଳ ଆରଡିସି ଏଞ୍ଜିନ୍ ଅପାଙ୍ଗ ରାଓ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରି ଫେରୁଥିବା ଜଣାପଡ଼ିଛି। ବ୍ଲକ ସଦର ମହକୁମାରୁ ଉକ୍ତ ପଞ୍ଚାୟତର ସୁନାବେଡ଼ା ଗ୍ରାମ 25 କିଲୋମିଟର ଦୂରତା ରହିଥିବା ବେଳେ ଆନ୍ଧ୍ରର ବିଶାଖାପାଟଣା ଜିଲ୍ଲା ଅନ୍ତର୍ଗତ ଡୁମ୍ରିଗୁଡ଼ା ବ୍ଲକର ବିଟୁଗାଣ୍ଡା କର୍ଲାପୁଟ ଡେକାପାର ବଡ଼ଲାମଗୁଡ଼ା ଓ ନିଟା ଆମ୍ବ ପ୍ରମୁଖ ପାଞ୍ଚ ଖଣ୍ଡ ଗ୍ରାମବାସୀ କୋରାପୁଟ ଜିଲ୍ଲା ପ୍ରଶାସନକୁ ବେଖାତିର କରି ସୁନାବେଡ଼ା ଗ୍ରାମବାସୀଙ୍କୁ ବିଭିନ୍ନ ସମୟରେ ଭୟଭୀତ କରାଇ ଦିନକୁ ଦିନ ସୀମା ମାଡ଼ି ଚାଲୁଥିବା ଅଭିଯୋଗ ହୋଇଆସୁଛି। ଦୁଇ ରାଜ୍ୟର ଉପରୋକ୍ତ ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଗତ 20 ଦିନ ଧରି ଲାଗି ରହିଥିବା ବିବାଦକୁ ନେଇ ଜିଲ୍ଲା ପ୍ରଶାସନ 3 ଥର ସୀମାନ୍ତ ଅଞ୍ଚଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ ମଧ୍ୟ ସୁନାବେଡ଼ା ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି। ଘଟଣାସ୍ଥଳରୁ ବ୍ଲକର ଅନ୍ୟତମ ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତ ଅଭିମୁଖେ ଯାଇଥିଲେ ସମସ୍ତ ପ୍ରଶାସନିକ ଅଧିକାରୀ। ଦକ୍ଷିଣାଞ୍ଚଳ ଆରଡିସିଙ୍କ ଏହି ଗ୍ରସ୍ତକୁ ଗ୍ରାମବାସୀ ନାପସନ୍ଦ କରିଥିବା ବେଳେ ସମ୍ବାଇ ପଞ୍ଚାୟତର ସରପଞ୍ଚ ପିଲକ ଗୁଣ୍ଠା ଉକ୍ତ ଅଧିକାରୀ ଜଣକ ପଞ୍ଚାୟତର ସରପଞ୍ଚଙ୍କ ସହ ସୀମା ବିବାଦ ସମ୍ପର୍କରେ କୌଣସି ଆଲୋଚନା ନ କରି ଫେରିଯିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି। ସୀମା ବିବାଦ ସ୍ଥଳରେ ଏକ ପୋଲିସ କ୍ୟାମ୍ପ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱରରୁ ଆରଡିସି ବାଲା ଆଉ ଆମର ସବ୍ କଲେକ୍ଟର ଆଉ ତାଙ୍କେ ଆସିଲେ ସବୁ କାଲି ଦେଖିଲେ କ'ଣ କିଛି କହିନାହାନ୍ତି। ଆମେ ବି ଏପର୍ଯ୍ୟନ୍ତ ଜାଣିନୁ, ଆମେ ମିଶିଲୁ ବି ଆମର କିଛି ରେସପନ୍ସ କିଛି ନାହିଁ, କିଛି ପଚାରିନାହାନ୍ତି। ଆମେ ଚାହୁଁଛୁ କ'ଣ ଆମର ସୁରକ୍ଷା ଦରକାର, ଆମର ଯେତିକି ପ୍ରଶାସନ ଆସୁଛନ୍ତି କାଲି ଦେଖିକିରି ଯାଉଛନ୍ତି, କୌଣସି ପ୍ରକାର ଏବେ ଆନ୍ଧ୍ର ସରକାରଙ୍କ ସହିତ ମିଶିକି ସେମାନେ ଆଲୋଚନା କରୁଛନ୍ତି କି ନାହିଁ ଆମେ ତ ଜାଣିନୁ, କିନ୍ତୁ କାଲି ଦେଖିକି ଗଲେ କିଛି ଲାଭ ହେବ ନାହିଁ। ଏମିତି ବିବାଦ ଲାଗି ରହିଥିବ, ଆମ ଜୀବନ ଉପରେ ବହୁତ ବିପଦ ମାଡ଼ି ଆସୁଛି, କିନ୍ତୁ ସୁରକ୍ଷା କିଛି ନାହିଁ। ଆମେ ସୁରକ୍ଷା ଚାହୁଁଛୁ, ଏଇଟା ଯଥା ଶୀଘ୍ର ଏଠି ମାନେ ଆମେ ଆମର ଗ୍ରାମବାସୀ ତରଫରୁ କି ମୁଁ ସରପଞ୍ଚଙ୍କ ହିସାବରେ କହୁଛି, ଆମର ଗୋଟେ କ୍ୟାମ୍ପ ଦରକାର। ଏବେ ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଏମିତି ବିବାଦ ଲାଗିଥିବ, କେହି ନହେଲେ କେହି କାହାର ପ୍ରାଣ ବି ଯାଇପାରେ ସେଟା କହି ହେବ ନାହିଁ, କିନ୍ତୁ ଆମର ପ୍ରଶାସନ କ'ଣ କରୁଛି, କାଲି ଆସୁଛି ଦେଖୁଛି ଯାଉଛି କିଛି ବି ମାନେ ସଲ୍ଭ ବାଟଟା କରୁଛନ୍ତି, କ୍ୟାମ୍ପ ବିଷୟରେ ଆମକୁ କିଛି ବି କହିନାହାନ୍ତି। ମୁଁ ହିଁ କାଲି ମୋ ତରଫରୁ କହୁଛି ଏଠି କ୍ୟାମ୍ପ ପଟେ ହେଲେ ଭଲ ହୁଅନ୍ତା ବୋଲିକରି ମୁଁ ଗୋଟେ ପ୍ରସ୍ତାବ ଦେଉଛି। କୋରାପୁଟରୁ ସୁନା ମହନ୍ତାଳ, ଓଡ଼ିଶା ଟାଇମ୍ସ।